ଅଧ୍ୟାପକ ଗୌରହରି ମହାନ୍ତିଙ୍କ ଦୃଷ୍ଟିରେ ଲୋଭ ଲୋଭ କାହାକୁ ହସାଏ, କାହାକୁ କନ୍ଦାଏ, କାହାକୁ ଉଡ଼ାଏ, କାହାକୁ ବୁଡ଼ାଏ, କାହାକୁ ନଚାଏ, କାହାକୁ ବସାଏ, କାହାକୁ ସ୍ୱପ୍ନାଏ, କାହାକୁ ସିଜାଏ। ସେହି ଲୋଭ କାହାକୁ ତରାଏ, କାହାକୁ ହରାଏ, କାହାକୁ ମରାଏ, କାହାକୁ ଯୁଗଜନ୍ମା କରାଏ, କାହାକୁ ମତାଏ, କାହାକୁ ବତାଏ, କାହାକୁ ଦିଏ, କାହାଠୁ ନିଏ, କାହାର ନିଜର ହୁଏ, କାହାଠୁ ସାତପର ପରିଚୟ ପାଏ। ସେହି ଲୋଭ ବି ସୁଖ ପାଇଁ, ବଞ୍ଚିବା ପାଇଁ, ବୁଝି ବୁଝାଇବା ପାଇଁ, କରି କର୍ମ ପାଇଁ। ଲୋଭ ସେହିପରି ଅବାଞ୍ଛିତ ସନ୍ଦେହ ପାଇଁ, ପାଇବାର ଆଧାର ପାଇଁ। ଲୋଭ ସମୟ ଅସମୟର, କାରଣ ଅକାରଣର। ଲୋଭ ଭଲକୁ ଭେଲ କରେ, ବିବେକକୁ ବିଗାଡ଼ି ଦିଏ, ସମ୍ପର୍କରେ ଭଟା ଆଣେ, ମନକୁ ମୁହଁରେ ଛନ୍ଦେ, ଆପଣାକୁ ଅପହରଣ ସୂତ୍ରରେ ଧରେ। ଲୋଭ ନିଜକୁ ଆଙ୍କି ବସେ ନୂଆ ମୂର୍ତ୍ତିରେ, ଯେଉଁ ମୂର୍ତ୍ତି ସୃଷ୍ଟିକୁ ସ୍ରଷ୍ଟାକୁ ଅପମାନିତ କରେ, ପରନ୍ତୁ ନିଜକୁ ଗଢ଼ି ବସେ ନୂଆ ରୂପରେ କଳଙ୍କର ଅନ୍ୟ ଏକ ଦିଗରେ। ତାର ଗୋଡ଼ଚର ସୀମାହୀନ, ଅନନ୍ତ ଅସୀମ ସେହି ଲୋଭ।